ଆଜି ମନ ହେଲା ମୋର ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ। ଏମିତିରେ ବି ମାର୍କେଟ ବି ଯିବାର ଥିଲା କିଛି କାମ ପାଇଁ। ଗାଁକୁ ଆସିଥିଲା ପାଉରୁଟି, ତାଙ୍କୁ ଦେଖି ନିମିକି ଟୋସ୍ ଆଉ ଛଣା ପାଉରୁଟିରୁ ରଖିଦେଲି ଦୁଇଟି। କିନ୍ତୁ ଖାଇଥିଲି ମୁଇଁ ପୁରୀ ତରକାରୀ। ଜଳଖିଆ ପରେ ଯାଇଥିଲୁ ଆମେ ବଜାର ବାହାରି। ସବୁ କାମ ସରିଲା ପରେ ଘରକୁ ଫେରିଥିଲୁ ଛୁଆଙ୍କ ପାଇଁ ଚକଲେଟ ଆଉ ଗୋଟେ ଥଣ୍ଡା ଧରି କିନା ଖରାରେ ବୁଲି ବୁଲି ଲାଗିଲା ତଣ୍ଟି ଶୁଖିଗଲା ପରି। ମାଜା ଗ୍ଲାସ ପିଇଲା ପରେ ତଣ୍ଟି ସିନା ଓଦା ହେଲା, ହେଲେ ଶୋଷ ମେଣ୍ଟିଲା ନାହିଁ। ଆମ ପାଇପରୁ ଥଣ୍ଡା ପାଣି ଆଣି 2 ଗ୍ଲାସ ଦେଇଥିଲି। ଖରାବେଳ ପାଇଁ ଆଜି ହେଇଥିଲା ଚୁଙ୍ଗୁଡି ତରକାରୀ। ଖାଇବାକୁ ମନ ହଉଥିଲା ଯେ, କିନ୍ତୁ ପାଣି ପିଇ ପିଇ ପେଟ ଯାଇଥିଲା। ବାଧ୍ୟରେ ମୁଠେ ନାକୁରୁ ଖାଇଲି। ବେଳେ ପୁଣି ଆଦି ବାବାଙ୍କ ପାଇଁ ମାଗିକି ଆଣି ଗୋଟେ ସାଇକେଲ ଟେ ଚଲେଇବା ପାଇଁ ଦେଲି। ଆମ ପିଲାବେଳେ ଗାଁରେ ଥିଲା ମାଟି ରାସ୍ତା ପରେ ନାଲିଗୁଡିର ରାସ୍ତା ହେଲା। ସେଇଥିରେ କେତେ ମଜାମସ୍ତି ଖେଳକୁଦ ହଉଥିଲା, ସେଇ ବିଷୟରେ ଟିକେ ଆଲୋଚନା କରାଗଲା। ପିଲାମାନଙ୍କ ପାଇଁ ଖେଳିବାରେ ଆଉ କିଛି ଅସୁବିଧା ନାହିଁ, କାରଣ ହେଇଗଲାଣି ପକ୍କା ରାସ୍ତା। ସନ୍ଧ୍ୟା ବେଳକୁ ବାହାରିଲି ଆମ ସାନ ମାଙ୍କ ଘରକୁ, କରିକି ଖାଇବି ପାସ୍ତା। ହେଲେ ସେଠିକି ଯାଇ ମୁଁ ବସି ପଡିଲି, ସବୁ କରିଥିଲେ ସାନ ମା ଏକା। ସେଠି ଯାହା ମୁଁ ଖାଇଲି ବାକି ଘରକୁ ଆଣିକି ଆସିଲି। ଏବେ ମୁଁ ରହିଲି, ହବ ନେକ୍ସଟ ଭିଡିଓରେ ଦେଖା। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।